आज पवित्र मकर संक्रांति। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ନିକଟରେ ବଟେଶ୍ୱରଠାରେ ଅବସ୍ଥିତ ମା ଭଗବତୀଙ୍କ ପୀଠରେ ମକର ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ମକର ଯାତ୍ରା ଓ ମେଳା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ସ୍ୱାଭାବିକ ଭାବେ ପାଳିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ବୃଦ୍ଧି ପାଇଛି। ଏହି ପର୍ବରେ ମା ଭଗବତୀଙ୍କ ପୂଜାର୍ଚ୍ଚନା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିର ପାଦଦେଶରେ ପ୍ରବାହିତ ହେଉଛି ପବିତ୍ର ଚିତ୍ରୋତ୍ପଳା ନଦୀ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସି ଏଠାରେ ନିଜ ପୁଅ ଝିଅଙ୍କର ବିବାହ ମୁକୁଟ ଭସାଇ ଦେଇଥାନ୍ତି। ବାସ୍ତବରେ ଏହା ଏକ ପୁଣ୍ୟ ତୀର୍ଥସ୍ଥଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାରେ ପବିତ୍ର ବୁଡ଼ ପକାଇଥାନ୍ତି। ଆଜି ଭକ୍ତମାନଙ୍କ ମଧ୍ୟରେ ଏହି ପର୍ବ ଅବସରରେ ବେଶ୍ ଆନନ୍ଦ ଉଲ୍ଲାସ ଲକ୍ଷ୍ୟ କରାଯାଇଥିଲା। ମାଙ୍କର ଆଜି ଯେଉଁ ମେଳା ହେଉଛି ଆପଣ ଆଉ ଟିକେ ପରେ ଦେଖିବେ, ଏଠି ପୁରା ଲୋକାରଣ୍ୟ ହୋଇଯିବ। ସନ୍ଧ୍ୟାବେଳକୁ ଏଠି ବହୁତ ଭିଡ଼ ହୁଏ, ବହୁତ ବାହାରୁ ବହୁତ ଦୂରରୁ ଲୋକ ଆସନ୍ତି। ମାଙ୍କର ମା ଭଗବତୀଙ୍କର ମାନେ ପୁରାଣ ବର୍ଣ୍ଣିତ କଥା ବି ଅଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ନିବେଦନ କରିବାକୁ ଚାହେଁ ପ୍ରଶାସନକୁ। ଏଠୁ ଆମ ମାଙ୍କ ମନ୍ଦିରରୁ 3ଟି ମୂର୍ତ୍ତି ଚୋରି ହୋଇଛି, ଯେଉଁଟାକି ଆଜିକି 6-7 ମାସ ହେବ ଚୋରି ହୋଇଥିଲା। ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ମିଳିନାହିଁ। ସେଇଟା ଯଦି ପ୍ରଶାସନ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ପ୍ରଶାସନ ତତ୍ପର ହୁଅନ୍ତା, ମାଙ୍କ ମୂର୍ତ୍ତି ମିଳିଯାଆନ୍ତା, ତାହେଲେ ଶ୍ରଦ୍ଧାଳୁ ବହୁତ ଖୁସି ହୁଅନ୍ତେ। ତ ଏଠି ଆମର ସକାଳୁ ମାନେ ରାତି 2ଟାରୁ ନୀତି ହେଇକି ଆମର ଭୋଗ ହୋଇଯାଏ। ତାପରେ ଲୋକ ସମାଗମ ହୁଅନ୍ତି, ବାଳଭୋଗ ଆରମ୍ଭ ହୁଏ। ବାଳଭୋଗ ଆରମ୍ଭ ହେଲା ପରେ ଆମେ ଠାକୁରଙ୍କର ସେବା ରାତି 9ଟା ପର୍ଯ୍ୟନ୍ତ ଲୋକ ଭିଡ଼ ହୁଅନ୍ତି। ଭିଡ଼ ହେଲେ ଆମେ ରାତି 9ଟା ପରେ ଆଳତି କରୁ, ପୁଣି ନୀତି କରିବୁ, ପୂଜା କରିବୁ ମକର ସଂକ୍ରାନ୍ତି ଦିନ। ତାପରେ ଆମର ଏଠି ତା କରରେ ଚିତ୍ରୋତ୍ପଳା ନଦୀ, ଗୁପ୍ତ ନଦୀ, ଗୁପ୍ତ ଗଙ୍ଗା ଗୁପ୍ତ ଗଙ୍ଗା ଲୋକ ବାହାଘର ଯେଉଁ ବର୍ତ୍ତଘର ମକୁଟ ଆସି ପକାନ୍ତି, ଅସ୍ଥି ବି ପକାନ୍ତି। ତାପରେ ଆମର ଏଇଟା ବୁଡ଼ ପକାନ୍ତି, ସବୁ ମକର ସଂକ୍ରାନ୍ତିରେ ବୁଡ଼ ବି ପକାନ୍ତି, ସ୍ନାନ କରାଯାଏ। ଏଠି ଏହା ଚାଲେ। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS ଓଡ଼ିଆ।